ମୁଁ ରଞ୍ଜନ ସୁତାର, ସମ୍ପାଦକ, ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନ। ଆଜି ଯେଉଁ ଦି ଜଣ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନେ ହେଲେ ସୋନାଲି ଅସୀମା ସୁତାର ଏବଂ ମଧୁସ୍ମିତା ପୃଷ୍ଟି। ଏ ଦି ଜଣ ଫୋର୍ଥ ୱାକୋ ଓଡ଼ିଶା ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପରେ ଭାଗ ନେବାକୁ ନ୍ୟୁ ଦିଲ୍ଲୀ ଯାଇଥିଲେ ଏବଂ ଦିଟା ସ୍ୱର୍ଣ୍ଣ, ଗୋଟେ ରୌପ୍ୟ ପଦକ ଏବଂ ମଧୁସ୍ମିତା ଗୋଟେ ବ୍ରୋଞ୍ଜ ମେଡାଲ ପାଇକି ଆଜି ଆସିଛନ୍ତି। ଆମ ପାଇଁ ବହୁତ ଗର୍ବର ବିଷୟ କି ଯାଜପୁରରୁ ଦି ଜଣ ଯାଜପୁର ଏବଂ ଓଡ଼ିଶାର ସୁନାମ ରଖିଛନ୍ତି। ମୁଁ ୟାଙ୍କର ଯୋଉ ପରଫରମେନ୍ସ ହେଲା, ୟା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ୱାକୋ ଓଡ଼ିଶାର ପ୍ରେସିଡେଣ୍ଟ ଶ୍ରୀ କାର୍ତ୍ତିକ ଡାକୁଆ ସାରଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ଓଡ଼ିଶା, କେବଳ ଏ ଯାଜପୁର ବାଲା ନୁହେଁ, ଓଡ଼ିଶା ବି ବହୁତ ସୁନାମ କରିଛି ଏବଂ ବହୁତ ମେଡାଲ ପାଇଛନ୍ତି। ଟୋଟାଲ ଆମର 71 ମେଡାଲ ଆସିଛି, ତା ଦେହରେ 24ଟା ଗୋଲ୍ଡ ମେଡାଲ ଅଛି। ଆଉ ମୁଁ ଧନ୍ୟବାଦ ଦେବି କ୍ରୀଡ଼ା ବିଭାଗ, ଓଡ଼ିଶା ସରକାରଙ୍କୁ କି ତାଙ୍କର ଯୋଉ ଆର୍ଥିକ ସାହାଯ୍ୟ କରିଥିଲେ ଆମକୁ, ସେଇ ପାଇଁ ପିଲା ଆମର ଯାଇପାରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କର ପର୍ସନାଲ କୋଚ୍ ଯୋଉମାନେ ଅଛନ୍ତି, ଜିତେନ୍ଦ୍ର ବିଶ୍ୱାଳ ଏବଂ ଭାଗ୍ୟଶ୍ରୀ ମହାପାତ୍ରଙ୍କୁ, କି ସେମାନଙ୍କର ପ୍ରଚେଷ୍ଟାରେ ଏମାନେ ଏଇ ତାଙ୍କର ଖ୍ୟାତି ଅର୍ଜନ କରିଛନ୍ତି ଏବଂ ମେଡାଲ୍ସ ପାଇଛନ୍ତି। ଧନ୍ୟବାଦ। ମୋ ନାଁ ସୋନାଲି ଅସୀମା ସୁତାର। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୁଁ ଏନସି ହାୟର ସେକେଣ୍ଡାରୀ ସ୍କୁଲରେ ପଢେ। ଏଇଥରକ ଫୋର୍ଥ ୱାକୋ ଇଣ୍ଡିଆ ଓପନ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିଥିଲି, ଯୋଉଥିରେ ମୋର ଦିଟା ଗୋଲ୍ଡ ଆଉ ଗୋଟେ ସିଲଭର ମେଡାଲ ହେଇଥିଲା। ମୁଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆମ ୱାକୋ ଓଡ଼ିଶାର ପ୍ରେସିଡେଣ୍ଟ ମିଷ୍ଟର କାର୍ତ୍ତିକ ଡାକୁଆ ସାର୍ଙ୍କୁ ଆଉ ଆମ କୋଚ୍ ଜିତେନ୍ଦ୍ର ସାର୍ ଆଉ ଭାଗ୍ୟଶ୍ରୀ ମ୍ୟାମଙ୍କୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କ୍ରୀଡ଼ା ବିଭାଗ, ଓଡ଼ିଶା ସରକାରଙ୍କୁ, ଯାହା ପାଇଁ ଆମେ ଏଇଠି, ସେମାନେ ଆମକୁ ସ୍ପନ୍ସର କରିଛନ୍ତି, ଯାହା ପାଇଁ ଆମେ ଏଇଠି ପହଞ୍ଚି ପାରିଛୁ। ମୁଁ ମୋ ପ୍ୟାରେଣ୍ଟସ ମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ତାଙ୍କ ସପୋର୍ଟ ପାଇଁ ଏଇଠି ମୁଁ ପହଞ୍ଚି ପାରିଛି। ସ୍ମିତା ପୃଷ୍ଟି। ମୁଁ ଯାଜପୁର ଜିଲ୍ଲା ସ୍କୁଲରେ ପଢେ। ମୁଁ ଫୋର୍ଥ ୱାକୋ ଇଣ୍ଡିଆ ଓପନ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲି। ମୁଁ ଏଥିରେ ଗୋଟିଏ ବ୍ରୋଞ୍ଜ ମେଡାଲ ପାଇଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ୱାକୋ ଓଡ଼ିଶାର ପ୍ରେସିଡେଣ୍ଟ କାର୍ତ୍ତିକ ଡାକୁଆ ସାର୍ଙ୍କୁ ଆଉ ମୋର କୋଚ୍ ଜିତେନ୍ଦ୍ର ସାର୍ ଆଉ ଭାଗ୍ୟଶ୍ରୀ ମ୍ୟାମଙ୍କୁ। କ୍ରୀଡ଼ା ବିଭାଗ, ଓଡ଼ିଶା ସରକାର ଆମକୁ ଅର୍ଥ ରାଶି ପ୍ରୋତ୍ସାହନ କରୁଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। Thank you.